ତୁମର ପଞ୍ଚବର୍ଷଟା ଚାଟି ଖାଇଦେଲୁ। હવે ଆଉ ଯଦି ମୋ ହାତରେ ଚିପ ଲଗେଇଛୁ ପୁରା ଫାସି ଗୁଣ୍ଡରେ ଝୁଲେଇ ଦେବି। ବହୁତ ଦିନ ପରେ ମତେ ଟକ ଦେଲା ଭଳିଆ ମତେ ମସ୍ତ ଦେଖିଲି। ତୋର ତ ଭାରି ସାହସ। ମୋ ସାମ୍ନାରେ ଛିଡ଼ା ହେଇ ତୁ ମତେ ଜବାବ ଦଉଛୁ। હવે ତୋ ପରା ଗୁଣ୍ଡା ବି ଦେଖିଛି ଆଉ ତୋ ପରା ଖଣ୍ଡା ଧରିବା ଲୋକ ବି ଦେଖିଛି। ତୋ ଖଣ୍ଡା ମୁଣ୍ଡା ମୁଁ ଡରୁନି ହେଲା। 나무 성코로 나무 시시로 나무 너비나 나무 집도란자로 노호타에 무아베야다 나타마라 언나미 으스로 나가라. যদি কে ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରିବ ତାହେଲେ ତା ଅବସ୍ଥାଟା ଠିକ୍ ହେଉଛି ହବ। ନା କଣ କହୁଛୁ? Yes, Bedua. Yes.